ସମାଜସେବୀ ଆଦିତ୍ୟ ଦାସଙ୍କର ମୃତ୍ୟୁକୁ ଆଜିକୁ ପ୍ରାୟ 50 ଦିନ ବିତିଗଲାଣି ଏବଂ ଏହାରି ଭିତରେ ବିଭିନ୍ନ ପ୍ରକାର ରହସ୍ୟମୟ ଖବର ସବୁ ସାମ୍ନାକୁ ଆସୁଛି। କିନ୍ତୁ ଏବେ ପ୍ରକୃତ ରହସ୍ୟ ଧରା ପଡ଼ିସାରିଛି। ଏହି ତିନି ଜଣ ମିଶିକି ଆଦିତ୍ୟଙ୍କୁ ହତ୍ୟା କରିଛନ୍ତି। ତେବେ ଆସନ୍ତୁ ଜାଣିବା, କେଉଁ ତିନି ଜଣ ମିଶି ଆଦିତ୍ୟଙ୍କୁ ହତ୍ୟା କରିଛନ୍ତି। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ଆଜି ଆଦିତ୍ୟ ଦାସଙ୍କର ମୃତ୍ୟୁକୁ ପୁରିଗଲା 50 ଦିନ। ପୋଲିସ କରିଛି ବଡ଼ ଖୁଲାସା। ବିଦ୍ୟାଶ୍ରୀଙ୍କୁ ପୁଣି ଗତକାଲି ଜେରା କରିଥିଲା କ୍ରାଇମବ୍ରାଞ୍ଚ ପୋଲିସ ଏବଂ ଏହି ଜେରାରେ ବିଦ୍ୟାଶ୍ରୀଙ୍କ ଠାରୁ ଅଗାଳିଛି ଏକ ବଡ଼ ସତ। ପପୁ ବିକାଶଙ୍କ ନାଁରେ ଉପରେ କାହିଁକି ସନ୍ଦେହ କରୁଛନ୍ତି ବିଦ୍ୟାଶ୍ରୀ, ଏହି କଥା ଯେବେ ପଚରାଯାଇଥିଲା, ଫଟକିନା ବୁଲି ଯାଇଥିଲେ ବିଦ୍ୟାଶ୍ରୀ ଏବଂ କହିଥିଲେ, ସନ୍ଦେହ ବୋଲି କିଛି ନାହିଁ। ତେବେ ବିଦ୍ୟାଶ୍ରୀଙ୍କର ଏହି ଅଣ୍ଡୁଅ ଭଳି ରଙ୍ଗ ବଦଳାଇବା ନୀତି ଅନେକ ଆଶ୍ରମ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ତେବେ ବିଦ୍ୟାଶ୍ରୀଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଲୋକମାନେ ଏବଂ ଲୋକେ କହିଛନ୍ତି କି, ଆପଣମାନେ ମାନବପ୍ରେମୀ ଆଦିତ୍ୟ ଦାସଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ। ସେ ଜଣେ ସମାଜସେବୀ ସହିତ ଜଣେ ଓଡ଼ିଆ ମୋଟିଭେସନାଲ୍ ସ୍ପିକର ଥିଲେ ଏବଂ ଏହାଛଡ଼ା ସେ ସମାଜରେ ଦୁର୍ନୀତି ବିରୋଧରେ ଲଢ଼େଇ କରୁଥିଲେ ଏବଂ ସେ ଏକ ବୃଦ୍ଧାଶ୍ରମ ମଧ୍ୟ ଚଲାଉଥିଲେ ଏବଂ ସେ ଜଣେ ବହୁତ ଭଲ ମଣିଷ ଥିଲେ। ସେ ଅଳ୍ପ ଦିନ ହେବ ବିବାହ ମଧ୍ୟ କରିଥିଲେ। କିନ୍ତୁ ଜୁଲାଇ ମାସରେ ହଠାତ୍ ଟ୍ରେନ୍ ଲାଇନ୍ରୁ ତାଙ୍କର ମୃତଦେହ ମିଳିଥିଲା ଏବଂ ଏହିଭଳି ଲୋକ ଆତ୍ମହତ୍ୟା କରିଥିବ, ତାହା କେହି ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି ଏବଂ ତାଙ୍କର ମୃତ୍ୟୁ କିପରି ହୋଇଥିଲା, ତାହା ଏବେ ପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ିନାହିଁ। ତେବେ ଲୋକମାନେ ପ୍ରଶ୍ନ କରୁଛନ୍ତି କି, ବିଦ୍ୟାଶ୍ରୀ ଘର ଛାଡ଼ି କ'ଣ ପାଇଁ ପଳାଇ ଯାଇଥିଲେ? ଜଣେ ଲୋକ କହିଛନ୍ତି, ଯଦି ବିଦ୍ୟାଶ୍ରୀ କହିଛନ୍ତି କି ଆଦିତ୍ୟ ତାଙ୍କ ପାଇଁ କି ରାମଚନ୍ଦ୍ର ଥିଲେ, ତେବେ ରାମଚନ୍ଦ୍ରଙ୍କୁ ଛାଡ଼ିକି କିପରି ପଳାଇଗଲେ? ସୀତା କେବେ ରାମଚନ୍ଦ୍ରଙ୍କୁ ଛାଡ଼ିକି ଚାଲି ଯାଇନଥିଲେ। ସେ ଏହା ମଧ୍ୟ କହିଥିଲେ, ବିଦ୍ୟାଶ୍ରୀ କେଉଁ ସମୟରେ ଘର ଛାଡ଼ି ଯାଇଥିଲେ, ତାହା ମଧ୍ୟ ସେ ଠିକ୍ ଭାବରେ କହିପାରୁନାହାନ୍ତି ଏବଂ ସେ ନିଜ ଦୋଷ ଲୁଚାଇବା ପାଇଁକି ପପୁ ଏବଂ ବିକାଶଙ୍କ ମୁଣ୍ଡରେ ଅଠା ବୋଳୁଛନ୍ତି। ଏବଂ ଏହା ଛଡ଼ା ମଧ୍ୟ କହିଛନ୍ତି କି, ଆଶ୍ରମ ଟଙ୍କା କୌଣସି ହେରଫେର କରାଯାଏ ନାହିଁ, ସମ୍ପୂର୍ଣ୍ଣ ପଇସାର ଅଡ଼ିଟ୍ ହେଉଛି। କିନ୍ତୁ ବିଦ୍ୟାଶ୍ରୀ ତ ବଡ଼ ଘରର ଛୁଆ ନା, ସେ ଆଦିତ୍ୟଙ୍କୁ କ'ଣ ପାଇଁକି 50,000 ଟଙ୍କା ମାଗିଥିଲେ? ସେ କହିଛନ୍ତି କି ତଦନ୍ତ ଚାଲିଛି, କିନ୍ତୁ କୌଣସି ଫଳାଫଳ ମିଳୁନାହିଁ, କାରଣ ବିଦ୍ୟାଶ୍ରୀଙ୍କୁ ସପୋର୍ଟ କରାଯାଉଛି ଏବଂ ଅନେକ ବଡ଼ ବଡ଼ ଲୋକ ମଧ୍ୟ ଏଥିରେ ସାମିଲ ରହିଛନ୍ତି। ତେବେ ଏହାପରେ ପପୁ ଏବଂ ବିକାଶ କହିଛନ୍ତି କି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ତଥାପି ଏପର୍ଯ୍ୟନ୍ତ କୌଣସି ତଥ୍ୟ ମିଳିପାରିନାହିଁ। ଏବଂ ସେ ଏହା ମଧ୍ୟ କହିଛନ୍ତି କି ଆଶ୍ରମକୁ ଆସୁଥିବା ସବୁ ପଇସାର ହିସାବ ଆଦିତ୍ୟ ରଖୁଥିଲା ଏବଂ ସମସ୍ତ ପଇସା କେମିତି ଆସୁଥିଲା, ତାକୁ ଭଲସେ ଜଣାଥିଲା। ଆଉ ସେ ଗଲା ପରେ ଅସୁବିଧା ବହୁତ ହେଉଛି। ଯାହା ଯେପରି ଭାବରେ କଲେକ୍ସନ୍ ହେଉଛି ଆଉ କିଛି ଲୋକ ଆସି ସାହାଯ୍ୟ କରୁଛନ୍ତି। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। ନମସ୍କାର, ଜୟ ଜଗନ୍ନାଥ।